ଭାରତର ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ସାରା ବିଶ୍ୱରେ ଏହା ଚର୍ଚ୍ଚା ତିଆରି କରିଛି ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ ଆଉ ମହାକାଶ ସଂସ୍ଥା ଏଥିପାଇଁ ଇସ୍ରୋ ଆଉ ଭାରତକୁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି ଦେଶ ଭିତରେ ବି ଚନ୍ଦ୍ରଯାନର ସଫଳତାକୁ ନେଇ ପ୍ରତିକ୍ରିୟାର ସୁଅ ଛୁଟିଛି ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି ଏସବୁ ଭିତରେ ରାଜନୈତିକ ନେତାମାନେ ବି ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ଚନ୍ଦ୍ର ଅଭିଯାନ ପାଇଁ ସମସ୍ତେ ଇସ୍ରୋ ଆଉ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଉଛନ୍ତି କିନ୍ତୁ ଚନ୍ଦ୍ରଯାନର ସଫଳତାର ଶ୍ରେୟ କାହାକୁ ଦିଆଯିବ ତାକୁ ନେଇ ବଡ଼ ରାଜନୀତି ଆରମ୍ଭ ହୋଇଛି କଂଗ୍ରେସ ଭାରତର ଏହି ସଫଳତା ପାଇଁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଶ୍ରେୟ ଦେଇଛି ନେହରୁଙ୍କ ଦୂରଦୃଷ୍ଟି ଯୋଗୁଁ ଉଣେଇଶହ ବାଷଠି ମସିହାରେ ଇସ୍ରୋ ଯାହାର ପ୍ରାଥମିକ ନାଁ ଇନକୋସୋପା ଥିଲା ବୋଲି କଂଗ୍ରେସ ଟ୍ୱିଟ୍ କରି ଦର୍ଶାଇଛି ନେହରୁ ସେହି ଦୂରଦୃଷ୍ଟି ଯୋଗୁଁ ଉଣେଇଶହ বাষট্টি মশার ইসরো তে করিবারে হয়েছে উনিশশো পঁচত্তর মশার আর্্য ভ মহাশযান দুই হাজার আটরে চন্দ্রযান এক আই হাজার তেররে মঙ্গলায়ন মিশন আরম্ভ করেছিল কংগ্রেসর দাবি কংগ্রেসর এভাবে দাবি নিয়ে রাজনীতি আরম্ভ হয়েছি অন্যপটরে যেতবে চন্দ্রযান চন্দ্রপৃষ্ঠের অবতরণ করলে প্রধানমন্ত্রী নরে মোদি হঠাৎ লাইভ কু চাল ইসরো যে লাইভ ফিড দে সব টিভি চ্যানেল এবং ইউট্যুব ইত্যাদি বিভিন্ন সংস্থা মানে ইন্টারনেট জরিয়ারে লাইভ করুলে আতিক বেড়ে শেষ পর্যায়ে নরেন্দ্র মোদী কু দেখবাই মিছিল এত বড় ঘটনা ঘটু লা চন্দ্রধান অভিযান সফল হ আউ সেই গুরুত্বপূর্ণ মুহূর্তে হঠাৎ প্রধানমন্ত্রী টিভি ভি স্ক্রিনু আসি এ খবরীটি বিভিন্ন মহলরে তর্জমা করা যাচ্ছে যে সময় বৈজ্ঞানিক মান গুরুত্ব নিয়ে চর্চা চালকি বেড়ে হঠাৎ রাজনীতির প্রশ্ন আসিলা এ প্রশ্ন উঠাইছি কংগ্রেস এপরিকি চন্দ্রযান তিনের অবতরণ পরে পরে প্রধানমন্ত্রী নিজে অভিভাষণ আরম্ভ কহিবা বৈজ্ঞানিক কহাই নদই মোদি শ্রেয় নেওয়া চেষ্টা করে এবং টিভি স্ক্রিন উপরে চন্দ্রযান অভিযানর চরম পর্যায়ে বা শেষ পর্যায়ে কথা যেতবে সারা ভারতবাসী দেখা চাহিলে সেতবে নেন্দ্র মোদী কু দেখ মো সহ অনেক সুত বিরঞ্চিত

যি ভাৰতবৰ্ষৰ প্ৰধানমন্ত্ৰী যিয়ে বৈজ্ঞানিক মানুহ প্ৰেৰণা দৌচ যিয়ে সেই ইনফ্ৰাষ্ট্ৰকচৰ তিয়াৰী কৰি যাং ইংগিতৰে ইছ্ৰ' ভৰি গোটেই অৰ্গানাইজেচন আগুকু যাওঁ টকা দে প্ৰেৰণা দিয়ে সি বৈজ্ঞানিক মানুহ নিযুক্তি পাইকি তাৰ মেকানিজম চৰকাৰ মেকানিজম কাম কৰোঁ তে প্ৰধানমন্ত্ৰী কাহি শ্ৰেয় নেবেনি হাঁ প্ৰধানমন্ত্ৰীক শ্ৰেয় বাদ মানে তাৰপৰা আছিব প্রথম কথ হচ্ছে আমি দেখা ডক্টর এস সোমনাথ যে ইসরোর চেয়ারম্যান তাঁর প্রাথমিক প্রতিক্রিয়ায় সে কম করে সে এই যে আচিভমেঁট আজ আমি পাইলে সে আচিভমেটপুর দশন্ধি দশন্ধী অপেক্ষা করার পড়ছে এবং তার রিস্র ফল ইয়ে আমি কনস্টাটলি উনিশশো বাষট্ মশাই যেমি আপনার কলেকোসার লা এবং তাপরে নাইনটিন সিক্সটি তা ইসরো বলে কাহ গা ডর হোমি কথা কুতু ডক্টর বিক্রম সারাভাই কথা কুতু ଆମର ସତୀଶ ଧାଓ୍ୱନ୍ଙ୍କ ଭଳି ବିଜ୍ଞାନୀଙ୍କ କଥା କୁହନ୍ତୁ ଏ ସମସ୍ତଙ୍କର ଅଧ୍ୟମ ଉଦ୍ୟମ ଏବଂ ଦୀର୍ଘ ବର୍ଷର ତପସ୍ୟା ଯାହାକୁ ଆମେ କହିବା ସେ ଧୀରେ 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 ତା'ର ଉପାୟ ଥୋଉଛି ତ ଯେଉଁ କଥା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ ଶ୍ରେୟ ନେବେ ଏଇଟା ଶ୍ରେୟ ନେବା କଥା ପ୍ରଧାନମନ୍ତ୍ରୀ ଯଦି ଶ୍ରେୟ ନେବା ପାଇଁ ଚାହିଁବେ ମୋର ଏଥିରେ ଟିକିଏ ଅବଜେକ୍ସନ୍ ରହିବ ଟଙ୍କା ଦିଆଯାଉଛି ସେ ଟଙ୍କାଟା ଟାକ୍ସ ପେୟାରଙ୍କ ମନି ଏଇଟା ଦେଶ ଯେଉଁ ବଜେଟ୍ ଯେଉଁ ପଇସା ଆସୁଛି ସେଇଟା ସାଧାରଣ ଜନତାଙ୍କଠାରୁ ଟିକେ ସାକାର ଆସେ ଆମେ ଯେଉଁ ପଇସା ଇନଭେଷ୍ଟମେଣ୍ଟ କରୁଛେ ସେ ପଇସା ବି ଇନଭେଷ୍ଟମେଣ୍ଟ ସେଇଥିରୁ ଆସେ ହଁ ପ୍ରଧାନମନ୍ତ୍ରୀ ଭାବରେ ସେ ନିଶ୍ଚୟ ଉତ୍ସାହିତ କରିପାରିବେ ସେଇଟା ସବୁ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ସେ କରିବା ପ୍ରଧାନମନ୍ତ୍ରୀ ଆସିବାର ନଥିଲା ବୋଲି ଆପଣ କହୁଛନ୍ତି ସେହି ସମୟରେ ସେ ସମୟ ଯେଉଁ ଟାଇମ୍ଟା ଥିଲା ସେ ଟାଇମ୍ଟା ଥିଲା ସେଇ ଇସ୍ରୋର ବୈଜ୍ଞାନିକମାନଙ୍କର ସମୟ ଥିଲା ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦେବାର ଥିଲା ସେମାନେ ତାଙ୍କର ମନର ଖୁସି ବ୍ୟକ୍ତ କରିବାର ଥିଲା ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଲାଇଭ୍ କ୍ୟାମେରାକୁ ଚାଲି ଆସୁଛନ୍ତି ସେ ସମୟରେ ବୈଜ୍ଞାନିକମାନଙ୍କର ଯେଉଁ ଉପଲବ୍ଧି ସେଇଟା କୌଣସି ନା କୌଣସି ଜାଗାରେ ଗୌଣ ହୋଇଯାଉଛି ଏବଂ ଆପଣ ତାର ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି

ଅନସକ୍ସେସ୍ଫୁଲ୍ ହେଲେ କୌଣସି କାରଣ ଯୋଗୁଁ ଭବିଷ୍ୟତରେ ସେଇଟା ଆମକୁ ଏହି ରାସ୍ତା ଦେଖାଇବ ଯେତେବେଳେ ଦେଶବାସୀ ଚନ୍ଦ୍ରରେ ଚନ୍ଦ୍ରଯାନ ଅଭିଯାନ ସଫଳତାର କାହାଣୀ ଦେଖୁଛନ୍ତି ସେତେବେଳେ ହଠାତ୍ ପ୍ରଧାନମନ୍ତ୍ରୀ ଟିଭି ସ୍କ୍ରିନ୍କୁ ଆସିଗଲେ ଇଏ ଭାରତବର୍ଷର ବୈଜ୍ଞାନିକମାନଙ୍କର କୃତିତ୍ୱ ସେଠି ହଠାତ୍ କାର୍ଯ୍ୟକ୍ରମ ନ ସରୁଣୁ ଚନ୍ଦ୍ରଯାନ ଅବତରଣ ନ କରୁଣୁ ତା'ର ଠିକ୍ ଦଶ ମିନିଟ୍ ପୂର୍ବରୁ ଯେତେବେଳେ ସାତ କୋଟି ଲୋକ କାଲି ବସି ଟିଭି ସାମ୍ନାରେ ଚନ୍ଦ୍ରର ଚନ୍ଦ୍ରଯାନର ଅବତରଣକୁ ଦେଖୁଛନ୍ତି ହଠାତ୍ ପ୍ରଧାନମନ୍ତ୍ରୀ ପଶି ଆସିବାର କାରଣ କ'ଣ ପ୍ରଧାନମନ୍ତ୍ରୀ ଦେଶର ଶାସନ ମୁଖ୍ୟ ଯେତେବେଳେ ଚନ୍ଦ୍ରାୟନ ଦୁଇ ଆରମ୍ଭ ମାନେ ଚାଲିଥିଲା ଶେଷ ପର୍ଯ୍ୟାୟରେ ଥିଲା ସେ ସମୟରେ ମଧ୍ୟ ଦେଖିଛୁ ବୈଜ୍ଞାନିକମାନଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ରାତି ଅନିଦ୍ରା ହେଇଥିରେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ବୈଜ୍ଞାନିକ ମାନଙ୍କ ସବୁ ସଫଳତା ପ୍ରାପ୍ତ କରିକିରି ଶେଷ ମୁହୂର୍ତ୍ତରେ ଯେତେବେଳେ ବିଫଳ ହେଲେ যেতলে তৎকালীন ঈসরো মুখিয়র আখি লোহ বই পড়া সবু মিডিয়া দেখুছি যেতবে তা সে ধরিক আশ্বাসনা দে তানৈতিক দল সহিপার তানৈতিক দৃষ্টি দেখব ভগবান কংগ্রেস কিন্তু সদ্বুদ্ধি দিও এত কেবল প্রার্থনা করি হ্যাঁ এবং প্রধানমন্ত্রী কালী যু মানে বক্তব্য দেখি তাঁকর প্রধানমন্ত্রী কোণস গোটিয়ে জায়গায় শ্রেয় নিজ আড়ি কি চেষ্টা করে নাপূর্ণ শ্রেয় ପ୍ରଥମେ ସିଏ ଦେଇଛନ୍ତି ଇସ୍ରୋର ଯେଉଁ ବୈଜ୍ଞାନିକମାନେ ଅହରହ ପରିଶ୍ରମ କରିକି ଦିନରାତି ପରିଶ୍ରମ କରିକିରି ସଫଳତାକୁ ପ୍ରାପ୍ତ କରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଶହେ ଚାଳିଶ କୋଟି ଦେଶବାସୀ ତାଙ୍କ ପଛରେ ଠିଆ ହୋଇଛନ୍ତି ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ଉଠିକିରି ତାଙ୍କୁ ଉତ୍ସାହିତ କରିଛନ୍ତି କିଏ ପୂଜା କରୁଛି ତ କିଏ ନମାଜ ପାଠ କରୁଛି ଯେତେବେଳେ କରୁଛନ୍ତି ଉଣେଇଶହ ବାଷଠି ମସିହାରେ ଇସ୍ରୋର ମୂଳଦୁଆ ପଡ଼ିଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହାରଲାଲ ନେହେରୁ ଭାରତବର୍ଷ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯାଉ ସେଥିପାଇଁ ଏହାର ପରିକଳ୍ପନା କରିଥିଲେ ଆଜି ଯଦି ଜଣେ ରାଷ୍ଟ୍ର ମୁଖ୍ୟଙ୍କୁ ଆମେ କହୁଛେ ଯେ ଏଥିରେ ମୋଦିଙ୍କର ଭାଗିଦାରୀ ଅଛି ଇସ୍ରୋ ପ୍ରତିଷ୍ଠା କ୍ଷେତ୍ରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହାରଲାଲ ନେହେରୁଙ୍କର ଭାଗିଦାରୀ ଅଛି କି ନାହିଁ ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୋତେ ମନେ ପକାଇ ଦେଉଛି নৰেন্দ্ৰ মোদী কৈছে দেচিবা আজি পৰ্যন্ত যায়িত্বাধীনৰ দৰকাৰ মন কি কৰোঁ মতে আপোনাক ক'ত ধন্যবাদ দবা সৈতে বাষষ্ঠি মচাৰে চাইনা ঠাই পাৰস্ত হব যুখদ ঘটনা ঘটি থাকে ଯଦି ନେହରୁ ଇସ୍ରୋର ପରିକଳ୍ପନା କରି ନଥାନ୍ତେ ଆଜି ଚନ୍ଦ୍ରଯାନ ତିନର ସଫଳତା କଥା ଆମେ ଆଲୋଚନା କରୁଥାନ୍ତେ କି ଆମେ ପ୍ରଥମେ ଧନ୍ୟବାଦ ଦେବା କି ନାହିଁ ଯେ ଓଡ଼ିଶ ଭାରତବର୍ଷ ବିଜ୍ଞାନରେ ଆଗକୁ ଯାଉ ଅନ୍ୟ ଶକ୍ତିଗୁଡ଼ିକ ରାଷ୍ଟ୍ରଗୁଡ଼ିକ ସହିତ କାନ୍ଧ ମିଳଉ ଭାରତବର୍ଷର ଗୋଟିଏ ସୁନାମ ବଢ଼ୁ ବୈଜ୍ଞାନିକମାନଙ୍କର ଗୁରୁତ୍ୱ ସାରା ପୃଥିବୀରେ ରହୁ ଭାରତୀୟମାନେ କେତେ କମ୍ ଟଙ୍କା ଭିତରେ ଏଭଳି ଏକ ଅଭିଯାନ କରି ସଫଳ କରିପାରନ୍ତି ଆଜି ଯାହାକୁ ନେଇକିରି ଆମେ ଗର୍ବ ଅନୁଭବ କରୁଛୁ ବାଷଠି ମସିହା ବେଳକୁ ତା'ର ମୂଳଦୁଆ ପଡ଼ିଥିଲା କଂଗ୍ରେସ ସରକାର ସମୟରେ ମୋ ଏହାକୁ ତ ଆପଣ ସ୍ୱୀକାର କରିବେ ନାଇଁ ନାଇଁ ମୁଁ ବିଲକୁଲ ସ୍ୱୀକାର କରିବା ସହିତ ଏକଥା ମଧ୍ୟ କହୁଛି ବାଷଠି ମସିହାରେ କାହିଁ ହେଲା ବାଉନ ମସିହାରେ କାହିଁ ନହେଲା ଭାରତ ତ ସ୍ୱାଧୀନ ହେବା ପରେ ତୁରନ୍ତ ଏ କାର୍ଯ୍ୟ ଆରମ୍ଭ ନ ହୋଇକରି ଏତେ ଲେଟ୍ ହେବାର କାରଣ କ'ଣ ପ୍ରଥମ କଥା ଏବଂ ଦ୍ୱିତୀୟ କଥା ଆଜି ମଧ୍ୟ ଦେଖିବା ନାସାରେ ଯଦି ସର୍ବାଧିକ ବୈଜ୍ଞାନିକ କୌଣସି ଦେଶରୁ ଅଛନ୍ତି ସେ ହେଉଛନ୍ତି ଭାରତବର୍ଷରୁ ଅଛନ୍ତି ସର୍ବାଧିକ ବୈଜ୍ଞାନିକ ଏବଂ ତା ଦେହରେ ସେମାନଙ୍କୁ କାହିଁକି ଆମେ ଭାରତ ବର୍ଷରେ ସେ ପ୍ରକାର ସୁଯୋଗ ସୃଷ୍ଟି କଲୁନାହିଁ ଯେ ସେମାନେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି ହେଉଛି କମ ସେ କମ ସିଆଡ଼ିକି ନ ଯାଇକିରି ଯେଉଁମାନେ ନୂଆ ବୈଜ୍ଞାନିକ ହେଉଛନ୍ତି ଅଧିକାଂଶ ବର୍ତ୍ତମାନ ଇସ୍ରୋରେ ଜଏନ୍ ମଧ୍ୟ କରୁଛନ୍ତି ପ୍ରଥମ କଥା ଦ୍ୱିତୀୟ କଥା ମୁଁ ମନେ ପକାଉଛି ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି ଏସବୁ କଥା କରିବା ପାଇଁ ଗୋଟେ ଦୃଢ଼ ମନୋବଳ ଦରକାର ଦୃଢ଼ ନେତୃତ୍ୱର ମଧ୍ୟ ଆବଶ୍ୟକତା ଅଛି ଉଣେଇଶହ ଏକାନବେ ବୟାନବେ ମସିହାରେ ଭାରତ ମଧ୍ୟ ପରମାଣୁ ପରୀକ୍ଷଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥାଏ ନରସିଂହ ରାଓ ଥାଆନ୍ତି ପ୍ରଧାନମନ୍ତ୍ରୀ କିନ୍ତୁ ଆମେରିକା ଚାପରେ ଆସିକିରି ସେ ସମୟରେ ଆମେ ପରମାଣୁ ପରୀକ୍ଷଣ କରିପାରିନଥାଉ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ପରି ଦୃଢ଼ ନେତୃତ୍ୱ ଆସିଲା ସେତେବେଳେ ମଧ୍ୟ ଆମେରିକାର ଚାପକୁ ଭୃକ୍ଷେପ ନ କରିକିରି ଆମେରିକାକୁ ଚକ୍ମା ଦେଇକିରି ମଧ୍ୟ ପରମାଣୁ ପରୀକ୍ଷପ କରିଥିଲେ ତ ସ୍ୱାଭାବିକ ଭାବରେ আজি দেশৰ যিমান নেতৃত্ব নেওচোন তাৰ ভিজন বহুত কিছু কথা কয় আজি যদি আমি দেখা ৰক্ষা ক্ষেত্ৰৰে ইয়া পূৰ্ব আমি ৰাইফল পৰ্যন্ত আমদানী কৰোঁ কিন্তু আজি ভাৰত স্বয়ংচৰ্ণ হৈ আমি আজি ৰাইফল ঠাৰ আৰ বহুত কিছু ৰক্ষা অস্ত্ৰ শস্ত্ৰ আজি ৰপ্তানি কৰাৰ পিছতিৰে আছোঁ এতিপতিক যি দৃঢ় ইচ্ছা ৰ ସମ୍ଭବ ହେଉଛି ପ୍ରଶାନ୍ତ ବାବୁ ଯେ ବର୍ତ୍ତମାନ ସମୟରେ ଆପଣ ବାଷଠି ମସିହାରେ ହୁଏତ ନେହେରୁଙ୍କର ଏହା ଗୋଟିଏ ଭିଜନ ଥିଲା କିନ୍ତୁ ଆଜିର ଦିନରେ ଯେଉଁଭଳି ଢଙ୍ଗରେ ଆମେ ଯାଉଛୁ ଆମେ ଡିଫେନ୍ସ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛୁ ଆମେ ଚନ୍ଦ୍ରକୁ ଚନ୍ଦ୍ର ଅଭିଯାନ କରୁଛୁ ଏ ସବୁ କ୍ଷେତ୍ରରେ ଗୋଟିଏ ଭଲ ଦୃଢ଼ ଶାସନ ବ୍ୟବସ୍ଥା ଥିବାରୁ

ସେ ସମୟରେ ଦେଶରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ଥିଲେ ଦିନକୁ ଦୁଇ ଉଳା ଖାଇବାକୁ ପାଉନଥିଲେ ଅନେକ ସମୟରେ ଯେତେବେଳେ ଏଇ କଥା ନିଷ୍ପତ୍ତି ନେବା ପାଇଁ ଆଗକୁ ଆସିଲା ସେତେବେଳେ ତ ଏଇ ଟେଲିଭିଜନ ଆଉ ଆପଣଙ୍କର ଡିଜିଟାଲ୍ ସୋସିଆଲ୍ ମିଡ଼ିଆ ନଥିଲା କିନ୍ତୁ ଅନେକ ଲୋକ ତାଙ୍କର ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଏଭଳି ଏକ ଫାସିନେଟିଂ କାର୍ଯ୍ୟକ୍ରମକୁ ହାତକୁ ନେବା ଯଦି ଆପଣ ନିଆଯିବ ସେଥିରେ ଯେଉଁ ଅର୍ଥ ଖର୍ଚ୍ଚ କରାଯିବ ସେ ଅର୍ଥ ହୁଏତ ଦେଶର ବିକାଶ ପାଇଁ ଖର୍ଚ୍ଚ କରାଯାଇପାରିବ ଏ କଥା ସେ ସମୟରେ ଆଗଧାଡ଼ିର ଆପଣଙ୍କର ବିଜ୍ଞମ୍ ବ୍ୟକ୍ତିମାନେ ଚିଠି ମାଧ୍ୟମରେ ପଣ୍ଡିତ ନେହେରୁଙ୍କୁ ଜଣାଇଥିଲେ କିନ୍ତୁ ସେ ଯେ ଚିନ୍ତା କରିଥିଲେ ଯେଉଁ ଭିଜନାରୀ ଲିଡ଼ର କଥା ଆପଣ କହୁଛନ୍ତି ପଣ୍ଡିତ ନେହେରୁ ଯଥାର୍ଥରେ ଜଣେ ଦୂରଦୃଷ୍ଟିସମ୍ପନ୍ନ ନେତା ଥିଲେ ତାଙ୍କର ଭିଜନ ଥିଲା ତେଣୁ ସେ ଆରମ୍ଭ କରିଥିଲେ ଏସବୁ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ সে সেতু গোটে স্টেপ নে যা কি পরবর্তী অবস্থায় যেত আমার আর্য ভট্টে আগুন নেলে যেতবেলাশ শর্ম আপনার প্রথম মহাকাশচারী যেত যাইলে এবং গান্ধী সেত প্রধানমন্ত্রী লে তা যেত চন্দ্রযান আপনার চন্দ্রযান এক আসা এমনি আমার যে ফেজ ওয়াইজ আমি আসছে রিসটা গোটে কনটিন্যস প্রস বাকি যে কথা আপনার কুচে মোদি হি আপনার সবু করেদেলে এর আপনার খালি যে এই চন্দ্রযান তিনে যে কাম করছেন সংস্থা যে মানুষ এমপ্লয়ী মানে কাম করছেন সে গত সতেরো মাছ ধরে দরমা পাই গোটি আপনার মানে অত্যন্ত কটু শুভুত কানক শুভুব গোটি সত এবং যে বজেট আমার লাগে মহাকাশ গবেষণা ক্ষেত্রে বতিশ পরসেঁট বজেটক নরে মোদী সরকার কম করেছেন ইয়ে বি আপনার আপনার ডাটা চেক করুন থার্টি কম করে দিয়ে যাই তুম মোদি হে তো মুমকিন হে কথা সে নু যে অবদান মুহার কথা ଭାରତୀୟ ଜନତା ପାର୍ଟି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଗାଳି ଦେବା ଛଡ଼ା କେବେ କୌଣସି ଜିନିଷର ପ୍ରଶଂସା କରିବା ଶିଖିନାହିଁ ପ୍ରଶଂସା ତାଙ୍କର ଦରକାର ନାହିଁ କାରଣ ତାଙ୍କର ଏତେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଆପଣ ତାଙ୍କ ସହିତ କମ୍ପିଟ୍ କରିକି ପାରିବେ ନାହିଁ ଦୀର୍ଘ ଷାଠିଏ ବର୍ଷ ପରେ ଆଜି ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି ସେ ଷାଠିଏ ବର୍ଷ ପୂର୍ବରୁ ତା'ର ଭିତ୍ତିଭୂମି ପକାଇ ଦେଇଥିଲେ ଏବଂ ରିସର୍ଚ୍ଚ ପ୍ରୋସେସ୍ ଆଗକୁ ଚାଲିଥିଲା ଆଜି ଆପଣଙ୍କୁ ଚାଇନା ଯୁଦ୍ଧ ଦେଖାଗଲା ବାଷଠି ମସିହାର ଏବେ ଚାଇନା ଆଜିର ଦିନରେ ଯେତେବେଳେ ଆମେ ଚନ୍ଦ୍ରଯାନ ଥ୍ରୀକୁ ନେଇକରି ଆମେ ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡ କଲେ ସାଉଥ ପୋଲ୍ରେ ସେତେବେଳେ ଚାଇନା ଆମର ଅରୁଣାଚଳ ପ୍ରଦେଶରୁ ନେଇ ଲଦାଖ ଯାଏଁ ଆମ ଭିତରେ ପଶିକି ଏରିଆ କଭର୍ କଲାଣି ମୋଦିଙ୍କ ପାଟିରୁ ଛଅ ଅକ୍ଷର ବାହାରୁନାହିଁ সেই ভিন্ন কথা মই আজি তাৰপিছত ডিবেট কৰিব কিন্তু গোটেই কথা মনে ৰখিব পাৰিব এই উপলব্ধি সমগ্ৰ দেশবাসীৰ এ উপলব্ধিপাই যিমানকৰ হিচাপে যিবা দৰকাৰ সেনেদৰ বৈজ্ঞানিক যোন বৈজ্ঞানিক আৰম্ভ কৰিলে মই সেইবাই আৰম্ভ কৈলি যে আপোনাৰ যদি কা শ্ৰেয়াই সময়ত বিক্ৰম চৰাভাই শ্ৰেয় দিয়া না নি आपणको सतीश धवनको नाँनि होमि भाबाको नाँनि जिस कहिले आउँछ कहिले अटलबवि बाजपेयी समयमा पणुबोमा परीक्षा होला आधे भुली प्रथम परण बोमा परीक्षा कांग्रेस सरकार समय प्रधानमन्त्री केही कहिबा निष्प्रयोजन कथा তেম সেই যে আটোমিক রিস এবং ডক্টর এবে অব্দুল কালাম যে তার প্রধার ভাগের লা আমার আটমিক এ জিনিস কিছু আজ হো না আজ কেবল মোদি গোটিয়ে কাম করছেন জনে ক্যামেরা জীবী হিসাবে সে ক্যামেরা আসুক এবং প্রত্যেক ক্ষেত্রে নিজে মাইলেজ নিয়ে যাওয়া চেষ্টা করবেন্ট ক্যামেরা জীবী দেখুন কংগ্রেস নিরাশা এটু প্রত্যাহিত হচ্ছে মু আপনার আউথর মনে পকাও ভারতীয় জনতা পার্টির কৌশি নেতা কিংবা মাবর প্রধানমন্ত্রী কৌশি জায়গার কে শ্রেয় নেওয়া চেষ্টা কর ସମ୍ପୂର୍ଣ୍ଣ ଶ୍ରେୟ ବୈଜ୍ଞାନିକମାନଙ୍କର ଦୀର୍ଘ ଦିନର ପରିଶ୍ରମର ଏବଂ ସାରା ଦେଶବାସୀଙ୍କର ତାଙ୍କ ପଛରେ ଯେଉଁ ପୁରା ଠିଆ ହେଲେ ତା'ର ହେଉଛି ସବୁଠାରୁ ବଡ଼ ଶ୍ରେୟ ହଁ କିନ୍ତୁ କଥା ହେଉଛି ଏକ ରାଜନୈତିକ ଦଳ ହିସାବରେ ଯେଉଁ ପ୍ରକାର ହୀନ ମାନସିକତା ନେଇକିରି ଆମେ ବାସଠୁ ଆରମ୍ଭ କଲୁ ଆମେ ଏଇଟା କରିଥିଲୁ ସେଇଟା କରିଥିଲୁ ଏ କଥା ରାଜନୀତିର ବିଷୟ ନୁହଁ ଏ ବିଷୟ ହେଉଛି ଦେଶର ବିକାଶର କଥା ଯେତେବେଳେ ଆସେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିବା ପାଇଁ ଆପଣ ଦେଖନ୍ତୁ ଆଜି ଏଡେ ବଡ ସଫଳତା ପାଇଲା ପରେ କୌଣସି କୌଣସି ସାଧାରଣ ଜନତା ରାଜନୀତି ଦୃଷ୍ଟି ଆକୁ ଦେଖି ନାହାନ୍ତି କିନ୍ତୁ ଦୁଃଖର ବିଷୟ ହଉଛି ଏକ ରାଜନୈତିକ ଦଳ ହିସାବରେ କଂଗ୍ରେସ ମୂଳରୁ ଶେଷ ପର୍ଯ୍ୟନ୍ତ କେବଳ ରାଜନୀତି ଦୃଷ୍ଟିରୁ ଦେଖୁଛି ଦେଉଳରେ କିଏ ନାମ କଦଳୀ ଖାଇବି ଉର୍ଦ୍ଧ୍ୱ ଉଠିବାର ଆବଶ୍ୟକତା ଅଛି କଣ ପାଇଁ